ଶୁଭ ସକାଳ ପିଲାମାନେ। ପିଲାମାନେ କେମିତି ଅଛ? ଭଲ ଅଛ ତ? ଆଚ୍ଛା, ଠିକ୍ ଅଛି। ଆଚ୍ଛା ପିଲେ, ଆଜି ଆମେ କ'ଣ ପଢ଼ିବା? ଆମେ ପଞ୍ଚମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ଆଜି ପଢ଼ିବା, ନାଇଁ? ଆମେ ପୂର୍ବ କ୍ଲାସ୍ରେ ପଦ୍ୟ ପଢ଼ିଥିଲେ, ନୁହେଁ? ତାପରେ ଆଜି ଆମେ ଟିକେ ବ୍ୟାକରଣ ପଢ଼ିବା। ତାପରେ ପୁଣି ପୁଣି ଆମେ ସାହିତ୍ୟ କୁସୁମ ପୁସ୍ତକର ଅଲଗା ପ୍ରସଙ୍ଗକୁ ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ? ତାହେଲେ ତୁମେ ତୁମ ଗ୍ରାମାର କପି ବାହାର କର, ନିଜ ପାଖରେ ରଖ। ମୁଁ ଯାହା ବ୍ଲାକବୋର୍ଡ଼ରେ ଲେଖିବି ତୁମେ ତାକୁ ଲେଖିନେବ ଆଉ ବୁଝିବ, ମନେ ରଖିବ। ଠିକ୍ ଅଛି ପିଲେ? ଆଚ୍ଛା, ତାହେଲେ ଆମେ ପଢ଼ିବା। ଆଚ୍ଛା ପିଲେ, ଆମେ ଯେଉଁ ବ୍ୟାକରଣ ଆଜି ପଢ଼ିବା, ଆମେ ପ୍ରଥମେ ଜାଣିବା ଦରକାର ଯେ ବ୍ୟାକରଣ କ'ଣ, ବ୍ୟାକରଣ ଆମେ କାହିଁକି ପଢ଼ିବା, ନା ନାହିଁ? ତାହେଲେ ବ୍ୟାକରଣ କ'ଣ ପିଲେ? ଯେ ଯାହାଦ୍ୱାରା ଭାଷାର ଓ କାହାର ବାକ୍ୟର ଶୁଦ୍ଧ ରୂପ ଆଉ ଶବ୍ଦ ପ୍ରୟୋଗ ସମ୍ପର୍କରେ ଆମର ସମ୍ୟକ ଜ୍ଞାନ ଲାଭ ହେବ, ନାଇଁ କି? ଆମେ ତାହାଦ୍ୱାରା କ'ଣ ହେବ ଯେ ଆମେ ବାକ୍ୟଟିକୁ ଶୁଦ୍ଧ ଭାବରେ ଲେଖିପାରିବା, ଶବ୍ଦଟିକୁ ଶୁଦ୍ଧ ଭାବରେ ଲେଖିପାରିବା। ତେଣୁ ଆମେ ସାହିତ୍ୟ ପଢ଼ିଲେ କି ଯାହା ବି ଆମେ ପଢ଼ିବା, ଗଳ୍ପ ହେଉ କି ଗୀତ ହେଉ କି ଯାହା ବି ହେଉ, ଆମର କ'ଣ ବ୍ୟାକରଣ ଜ୍ଞାନ ରହିବା ନିହାତି ଦରକାର। ତେଣୁ ଓଡ଼ିଆ ପଢ଼ିଲା ବେଳେ ଓଡ଼ିଆ ବ୍ୟାକରଣ ଅଛି, ଇଂଲିଶରେ ମଧ୍ୟ ଇଂଲିଶ ଗ୍ରାମାର ଅଛି, ନାଇଁ କି? ତେଣୁ ବାକ୍ୟଟି କେମିତି ଶୃଙ୍ଖଳିତ ଭାବରେ, ଭାଷାଟି ଆମେ କେମିତି ଶୃଙ୍ଖଳିତ ଭାବରେ ପ୍ରୟୋଗ କରିପାରିବା, ସେଥିପାଇଁ ଆମେ ବ୍ୟାକରଣ ପଢ଼ିବା, ନା କ'ଣ ପିଲେ? ତାହେଲେ ତୁମ ବ୍ୟାକରଣ ପୁସ୍ତକର ପ୍ରଥମେ ଆଜି ପ୍ରଥମ ଟପିକ୍ଟା କ'ଣ ଥିଲା? ବାକ୍ୟ, ନାଇଁ କି ପିଲେ? ତାହେଲେ ଆମେ ବାକ୍ୟ ବିଷୟରେ ଆଜି ଆମେ ପଢ଼ିବା। ବାକ୍ୟ କ'ଣ, ବାକ୍ୟ କାହାକୁ କୁହାଯାଏ, ନା ନାହିଁ? ବାକ୍ୟ କାହାକୁ କୁହାଯାଏ ପିଲେ? କେତେକ ଶବ୍ଦ ସଂଯୋଗରେ କେତେ ଗୁଡ଼ିଏ ଶବ୍ଦ ଏକାଠି ହୋଇ ଯଦି ତାହା ପୂର୍ଣ୍ଣ ଅର୍ଥ ବା ଭାବ ପ୍ରକାଶ କଲେ, ତାହେଲେ ଆମେ ତାକୁ ବାକ୍ୟ ବୋଲି କହିବା, ନା କ'ଣ ପିଲେ? କାହାକୁ କହିବା ବାକ୍ୟ? ଯେ କେତେକ ଶବ୍ଦ ସଂଯୋଗରେ ପୂର୍ଣ୍ଣ ବା ପୂର୍ଣ୍ଣ ଅର୍ଥ ବା ଭାବର ପ୍ରକାଶ ହେଲେ ତାହାକୁ ବାକ୍ୟ କୁହାଯାଏ। ହେଲା? ତାହେଲେ ଆମେ ଲେଖିବା ବାକ୍ୟର ସଂଜ୍ଞା କ'ଣ? ସଂଜ୍ଞା କହିଲେ ପିଲାମାନେ କ'ଣ? ତୁମେ ଯେଉଁଟା କହୁଛ ଇଂଲିଶରେ ଡେଫିନେସନ୍, ନାଇଁ ତ? ବାକ୍ୟ କାହାକୁ କୁହାଯାଏ, ନାଇଁ କି? ତାହେଲେ ଲେଖିବା ଆମେ ବାକ୍ୟ କାହାକୁ କୁହାଯାଏ। ପିଲାମାନେ ସୁନ୍ଦର ସୁନ୍ଦର ଅକ୍ଷର କରିକି ତୁମ କପିରେ ଲେଖିନେବ, ହେଲା? ବାକ୍ୟ କାହାକୁ କୁହାଯାଏ, ତାର ଉତ୍ତରରେ ଆମେ କ'ଣ ଲେଖିବା? ଯେ କେତେକ ଶବ୍ଦ ସଂଯୋଗରେ କେତେକ ଶବ୍ଦ ସଂଯୋଗରେ ପୂର୍ଣ୍ଣ ଅର୍ଥ ଅର୍ଥ ବା ଭାବର ପ୍ରକାଶ ହେଲେ ତାକୁ ବାକ୍ୟ କୁହାଯାଏ। ହେଲା? ତାହେଲେ ପିଲାମାନେ କହିଲ, ଏବେ ତ ତୁମେ ବୁଝିଲ ବାକ୍ୟ କାହାକୁ କୁହାଯାଏ। ତେବେ କହିଲ ଗୋଟେ ବାକ୍ୟ କହିଲ ପିଲେ, କ'ଣ? ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ନାଇଁ? ତାର ଉଦାହରଣ ତାହେଲେ ଆମେ ଦେଇଦେବା। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଆଉ ଗୋଟେ ବାକ୍ୟ ବି କହିପାରିବ ତୁମେ। କହିଲ ପିଲାମାନେ ଆଉ ଗୋଟେ ବାକ୍ୟ। ହଁ, ମୁଁ ନିୟମିତ ଘର ପାଠ କରେ, ମୁଁ ଗୁରୁଜୀ ଗୁରୁମାଙ୍କ କଥା ମାନେ, ମୁଁ ମୋ ପିତାମାତାଙ୍କୁ ଭକ୍ତି କରେ, ନାଇଁ? ତାହେଲେ ବାକ୍ୟଟି ଏଇଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି, ନୁହେଁ? ତାର ଠିକ୍ ଭାବ ପ୍ରକାଶ ପାଉଛି। ନୁହେଁ? ତେଣୁ ଆମେ ତାକୁ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ବୋଲି କହିବା। ତାହେଲେ ପିଲେ, ଏଇ ଯେଉଁ ବାକ୍ୟ, ବାକ୍ୟଟା କେମିତି ଗଠିତ ହେଉଛି ଯେ କେତେ ଗୁଡ଼ିଏ ଶବ୍ଦ, ମୁଁ ଗୋଟେ ଶବ୍ଦ, ପ୍ରତିଦିନ ଗୋଟେ ଶବ୍ଦ, ବିଦ୍ୟାଳୟକୁ ମଧ୍ୟ ହେଲା ଗୋଟେ ଶବ୍ଦ, ଯାଏ ମଧ୍ୟ ହେଲା ଗୋଟେ ଶବ୍ଦ। ଏଇ ସବୁ ଶବ୍ଦ ଗୁଡ଼ିକୁ ନେଇକି ଆମର ଗୋଟିଏ ବାକ୍ୟ ହେଇଛି, ନାଇଁ କି? ତାହେଲେ ପିଲେ ଦେଖ, ଆଉ ଗୋଟେ ବି ଆମେ ଉଦାହରଣ ଦେଇପାରିବା। କ'ଣ? ମୋ ଦେହ, ମୋ ଦେହ କି ରାମର ଦେହ କି ଗୀତାର ଦେହ କି ସୀମାର ଦେହ, ଯାହାର ବି ହଉ, ମୋ ଦେହ ଖରାପ ଅଛି। କ'ଣ ଅଛି? ମୋ ଦେହ ଖରାପ ଅଛି। ହେଲା, ତାହେଲେ ଆମେ ଏଇଥିରେ ବି କେତେ ଗୁଡ଼ିଏ ଶବ୍ଦ ଦେଖିଲେ, ନୁହେଁ ପିଲାମାନେ? ଏଇ ଶବ୍ଦ ଗୁଡ଼ିକ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହେଲା। ତେଣୁ ଏଇଟା ମଧ୍ୟ ହେଲା ଗୋଟିଏ ବାକ୍ୟ। ଆଚ୍ଛା ପିଲେ, ତାପରେ ଆମେ କ'ଣ କରିବା? ବାକ୍ୟର ବିନ୍ୟାସ। ବାକ୍ୟ ବିନ୍ୟାସ କହିଲେ କ'ଣ ଯେ ବାକ୍ୟର କୌଣସି ଏକ ଭାବନା ପ୍ରକାଶ ପାଇଁ, ବାକ୍ୟର କୌଣସି ଏକ ଭାବନା ପ୍ରକାଶ ପାଇଁ ବିଭିନ୍ନ ଚିହ୍ନର ବ୍ୟବହାର ରହିଛି। ବିଭିନ୍ନ ଚିହ୍ନ ବ୍ୟବହାର ଯୋଗୁଁ କ'ଣ ହେଇଥାଏ? ବାକ୍ୟର ବିନ୍ୟାସ ହେଇଥାଏ। କେମିତି ସେଇଟା ହେଇଥାଏ? ତ ଆମେ କେତେ ଗୁଡ଼ିଏ ଚିହ୍ନ, ଚିହ୍ନ ତୁମେ ଜାଣିଛ ପିଲାମାନେ। ଦେଖ, ମୁଁ କହିଦେଉଛି। ଆମେ ଯେତେବେଳେ ପ୍ରଥମେ ଗୋଟେ ବାକ୍ୟ ସମ୍ପୂର୍ଣ୍ଣ କରୁଛେ, ଆମେ ଏଇଟା ଦେଉଛେ କ'ଣ? ଏଇଟା କ'ଣ? ଏଇଟା ହେଉଛି ଗୋଟେ ପୂର୍ଣ୍ଣଚ୍ଛେଦ। ତେଣୁ ସେଇଟା ମଧ୍ୟ ଗୋଟେ ଚିହ୍ନ। ତ ଆମେ ପ୍ରଥମ ଚିହ୍ନ କ'ଣ ନେବା? ପୂର୍ଣ୍ଣଚ୍ଛେଦ। ବାକ୍ୟଟି ସରିଗଲା ପରେ ଆମେ ସେଥିରେ କ'ଣ ଦିଅନ୍ତି? ପୂର୍ଣ୍ଣଚ୍ଛେଦ ଦିଅନ୍ତି। ତେଣୁ ଏଇଟା ହେଲା ଆମର ପୂର୍ଣ୍ଣଚ୍ଛେଦ। ତ ଏଇ ବାକ୍ୟ ଶେଷରେ ଆମେ ପୂର୍ଣ୍ଣଚ୍ଛେଦକୁ ବ୍ୟବହାର କରିଛେ ନା କ'ଣ ପିଲେ? ବୁଝିପାରୁଛ ତ? ବୁଝିପାରୁଛ ନା ପିଲେ? ଆଚ୍ଛା ଦେଖ, ମନେ ରଖ ଆଉ ତୁମ ଖାତାରେ ମଧ୍ୟ ଲେଖି ରଖ ପିଲେ। ତାହେଲେ ଆମେ ଯେଉଁ ବାକ୍ୟଟା ଲେଖିଲେ, ଆମେ ତ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେଉଛେ। ତେଣୁ ଆମେ ପୂର୍ଣ୍ଣଚ୍ଛେଦର ବ୍ୟବହାର ଜାଣିଲେ। ଏଇଟା ଜାଣିଲେ ଯେ ଆମେ ପୂର୍ଣ୍ଣଚ୍ଛେଦର ଚିହ୍ନ ଜାଣିଲେ ନା ପିଲେ? ତାପରେ ଆମେ ଦ୍ୱିତୀୟରେ କ'ଣ ଜାଣିବା? କେଉଁ ଚିହ୍ନ ବିଷୟରେ ଜାଣିବା? ଦେଖ ପିଲାମାନେ, କମା। ଏଇଟା କ'ଣ? କମା। କମା କେଉଁଠି ଆମେ ବ୍ୟବହାର କରୁଛେ? ଯଦି ବାକ୍ୟରେ, ଗୋଟିଏ ବାକ୍ୟରେ ଆମେ ଅନେକ ଶବ୍ଦ ପ୍ରୟୋଗ କରିବା, ତାହେଲେ ଆମେ ତାକୁ ଆମେ ସେଇଠି କମା ବ୍ୟବହାର କରିବା, ନାଇଁ କି ପିଲାମାନେ? ତାହେଲେ କ'ଣ, କେମିତି କମା ବ୍ୟବହାର କରିବା, ଆମେ ତାର ଗୋଟିଏ ଉଦାହରଣ ନେବା। ହେଲା, ରାମ କ'ଣ ନା ରାମ ଦୋକାନରୁ ଖାତା, କଲମ, ପେନସିଲ୍, ଜ୍ୟାମିତି ବାକ୍ସ ବାକ୍ସ ଇତ୍ୟାଦି କିଣିଲା। ଏହି ବାକ୍ୟକୁ ଲକ୍ଷ୍ୟ କର ପିଲେ, ମୁଁ କେଉଁଠି କମା ବ୍ୟବହାର କରିଛି? ଯେ ରାମ ଦୋକାନରୁ ଖାତା କିଣିଲା, କଲମ କିଣିଲା, ପେନସିଲ୍ କିଣିଲା ଆଉ ଜ୍ୟାମିତି ବାକ୍ସ ଇତ୍ୟାଦି ସେ କିଣିଲା। ତାହେଲେ ଏଇଟା ଗୋଟିଏ ହେଲା। ତ ଆମେ ଯଦି କମା ନ ଦେଇକି, ଆମେ ମନେକର କମା ଦେବାନି, ତାହେଲେ ଆମେ ଏଇଟା କିଛି ବୁଝିପାରିବାନି। ସେଇଟା କ'ଣ କ'ଣ ରାମ ଖାତା, କଲମ, ପେନସିଲ୍ କ'ଣ ଆଣିଲା, ଆମେ କିଛି ବୁଝିପାରିବାନି। ତେଣୁ ଠିକ୍ ଭାବରେ ବୁଝିବା ପାଇଁ ଆମେ ସେଇଠି କମାର ପ୍ରୟୋଗ କଲେ ନା କ'ଣ ପିଲେ? ବୁଝିପାରୁଛ ତ? ତାହେଲେ ଆମେ ଯେତେବେଳେ ଅନେକ ବାକ୍ୟରେ ଅନେକ ଗୁଡ଼ିଏ ଶବ୍ଦ ପ୍ରୟୋଗ କରିବା, ସେଇଠି ଆମେ ଆମକୁ କମା ପ୍ରୟୋଗ କରିବାକୁ ପଡ଼ିବ, ନାଇଁ କି? ଆଚ୍ଛା, ତାପରେ ଆମେ ଦେଖିବା କ'ଣ ଯେ ଆଉ ଗୋଟେ ହେଉଛି କ'ଣ ପିଲାମାନେ? ଦେଖ, ହେଲା, ଏଇଟା କ'ଣ ଯେ ଆମେ ଏଇଟା କେଉଁଠି ବ୍ୟବହାର କରିବା? ଯେ ମୁଁ ଜାଣେ, ମୁଁ ଜାଣେ ଯେ ରାମ ଠିକ୍ ସମୟରେ ସ୍କୁଲ ବିଦ୍ୟାଳୟକୁ ଆସିବ ନାହିଁ, ଯେ ସେଇଟା ମୁଁ ଜାଣିଛି। ତେଣୁ ଆମେ ସେଇଟାକୁ କ'ଣ କହୁଛେ? ତ ଆମେ ତା ବିଷୟରେ କହୁଛେ। ତେଣୁ ତାପରେ ଆମେ ଦେଖିବା କ'ଣ ପିଲାମାନେ? ତାହେଲେ ଆମେ କ'ଣ ପଢ଼ିବା ବର୍ତ୍ତମାନ? ଯେ ଆମେ ପ୍ରଥମେ ପୂର୍ଣ୍ଣଚ୍ଛେଦ ପଢ଼ିଲେ, ତାପରେ କମା ବିଷୟରେ ଜାଣିଲେ, ତାପରେ ଦ୍ୱିତୀୟ ଛେଦ କେଉଁଠି ଲାଗୁଛି ତୁମେମାନେ ଜାଣିଲ। ତାପରେ ଆମେ ଦେଖିବା ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ ଚିହ୍ନ ଦେଖ ପିଲାମାନେ, ଏଇଟା କେଉଁଠି ବ୍ୟବହାର କରାଯାଉଛି? କେଉଁଠି ପିଲେ? ଯେତେବେଳେ କର୍ତ୍ତା ବିସ୍ମୟ ପ୍ରକାଶ କରେ ସେତେବେଳେ ସେଇଠି ବିସ୍ମୟ ସୂଚକ ଚିହ୍ନ ଦିଆଯାଏ। ତାର ଗୋଟେ ଉଦାହରଣ ଆମେ ନେବା। କ'ଣ ଉଦାହରଣ ପିଲେ କହିଲ? କହିଲ ଦେଖି ପିଲେ କ'ଣ ହେବ? ଓହ କି ଯନ୍ତ୍ରଣା, ଓହ କି ଖରା। ଏଇଠି ଆମେ କ'ଣ ହେଉଛେ? ବିସ୍ମିତ ହେଇଯାଉଛେ, ଆଶ୍ଚର୍ଯ୍ୟ ହେଇଯାଉଛେ। ଏଇଠି କର୍ତ୍ତା କ'ଣ କରୁଛି? ବିସ୍ମୟ ଭାବ ପ୍ରକାଶ କରୁଛି। ତେଣୁ ଆମେ ଏଇଠି କ'ଣ କରିବା? ବିସ୍ମୟ ସୂଚକ ଚିହ୍ନକୁ ବ୍ୟବହାର କରିବା। ତାହେଲେ ତାର ଗୋଟେ ଉଦାହରଣ ନେବା ଆମେ। କ'ଣ ନା ଓହ କି ଯନ୍ତ୍ରଣା। ଆଉ ଗୋଟେ ନେବା, ଓହ କି ଖରା। ହେଲା, ଏଇଠି କର୍ତ୍ତା ବିସ୍ମୟ ଭାବ ପ୍ରକାଶ କରୁଛି, ତେଣୁ ଆମେ ଏଇଠି ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କଲେ। ତାହେଲେ ପିଲେ ଏତକ ତୁମେ ଲେଖି ନେଇଛ, ତାପରଠୁ ମୁଁ ଲେଖିବି। ଆମେ ଏବେ ବ୍ଲାକ୍ ବୋର୍ଡ଼ ସଫା କରିଦେବା, ନେକ୍ସଟ ଲେଖିବା। ତାପରେ କେଉଁ ଚିହ୍ନ ଅଛି ଦେଖିବା ପିଲେ। ତାପରେ ଦେଖ ପିଲେ କ'ଣ ଅଛି। ବିସ୍ମୟ ସୂଚକ ଚିହ୍ନ ପରେ ଆମର ଆଉ ଗୋଟେ ଅଛି। କେତେ ନମ୍ବର ଅଛି ସେଇଟା ପିଲେ? ପ୍ରଶ୍ନବାଚକ ଚିହ୍ନ। ହେଲା, ପ୍ରଶ୍ନବାଚକ ଚିହ୍ନ କେଉଁଟା? ଦେଖ, ଦେଖିଛ ପିଲାମାନେ, ତୁମେ ଯେତେବେଳେ ପ୍ରଶ୍ନ ପଚାରୁଛ କି ମୁଁ ତୁମକୁ ପ୍ରଶ୍ନ ପଚାରୁଛି କି ତୁମେ କାହାକୁ ପ୍ରଶ୍ନ ପଚାରୁଛ ସେଇଠି, କି ତୁମେ ପ୍ରଶ୍ନ ଲେଖୁଛ, ତାହେଲେ ତୁମେ ସେଇଠି କ'ଣ ଦେଉଛ? ପ୍ରଶ୍ନବାଚକ ଚିହ୍ନକୁ ବ୍ୟବହାର କରୁଛ। ତାହେଲେ କାହାକୁ କୁହାଯାଏ ସେଇଟା? ତ କର୍ତ୍ତା ଯେତେବେଳେ ପ୍ରଶ୍ନ ପଚାରେ ସେତେବେଳେ କ'ଣ ହୁଏ କି କର୍ତ୍ତା ଯେତେବେଳେ କିଛି ପ୍ରଶ୍ନ ପଚାରିଥାଏ ସେତେବେଳେ ସେ ପ୍ରଶ୍ନବାଚକ ଚିହ୍ନକୁ ବ୍ୟବହାର କରିଥାଏ। ତାହେଲେ ଆମେ ଗୋଟେ ପ୍ରଶ୍ନ ନେବା। କ'ଣ ତାର ଉଦାହରଣ ଅଛି? କ'ଣ କହିଲେ ଗୋଟେ ଉଦାହରଣ ପିଲେ? ପ୍ରଶ୍ନବାଚକ ଥାଏ କି କ'ଣ? ତୁମର ପରୀକ୍ଷା ଫଳ ବାହାରିଲାଣି କି? ପରୀକ୍ଷା ଫଳ ବାହାରିଲାଣି କି ପଚାରୁଛ ତୁମେ ନା ନାହିଁ ଯେ ତୁମର ପରୀକ୍ଷା ଫଳ ବାହାରିଲାଣି କି ନାହିଁ? ତୁମେ ଆଜି ସ୍କୁଲ ଯିବନି କି? ତୁମେ ଆଜି ଭାତ ଖାଇଛ? ଏମିତି ଆମେ ପ୍ରଶ୍ନ ପଚାରୁଛେ। ପ୍ରଶ୍ନ ପଚାରିଲେ ପିଲାମାନେ ଆମେ କଥାରୁ ଜଣାପଡ଼ିଯାଉଛି ଯେ ଆମେ ପ୍ରଶ୍ନ ପଚାରୁଛେ ବୋଲି। ତେଣୁ ସେଇଠି ଆମେ କ'ଣ ଦେବା? କେଉଁ ଚିହ୍ନ ବ୍ୟବହାର କରିବା? ପ୍ରଶ୍ନବାଚକ ଚିହ୍ନକୁ ବ୍ୟବହାର କରିବା। ହେଲା, ବୁଝିପାରିଲ ପିଲେ? ଯେଉଁ ପର୍ଯ୍ୟନ୍ତ ପଢ଼ିଲି ଭଲ ଭାବେ ବୁଝିଲ ପିଲେ? ତାପରେ ଆମେ କ'ଣ ପଢ଼ିବା? ଆଉ ଗୋଟେ ଅଛି ଉଦ୍ଧୃତ ଚିହ୍ନ। ହେଲା, ଏଇଟା କେଉଁଠି ବ୍ୟବହାର କରାଯାଏ? ଯେ ଯେତେବେଳେ ଆମେ କାହାର ଅନ୍ୟ କାହାର ଉକ୍ତିକୁ ପ୍ରକାଶ କରୁଛେ, ତାହେଲେ ଆମେ ସେଇଠି କ'ଣ କରୁଛେ? ଉଦ୍ଧୃତ ଚିହ୍ନକୁ ବ୍ୟବହାର କରୁଛେ। କେମିତି? ତାର ଚିହ୍ନ ଆମେ କେମିତି ନେବା? ତାର ଉଦାହରଣ ଆମେ ଦେବା। କ'ଣ? ଫାଲ୍ଗୁନ। ଏଇଠି ଆରମ୍ଭ କଲି, ଦେଖ ପିଲାମାନେ, ଉଦ୍ଧୃତ ଚିହ୍ନ ଆରମ୍ଭ କଲି। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମୃଦୁମଳୟ ମନୋହରେ। ହେଲା, ତାହେଲେ ଏଇଠି ବାକ୍ୟଟି ସରିଯାଇଛି। ଆମେ ମୁଁ ସେଇଠି ଉଦ୍ଧୃତ ଚିହ୍ନକୁ ଦେଲି। ତାହେଲେ ଉଦ୍ଧୃତ ଚିହ୍ନ ମଧ୍ୟରେ କାହା ସମ୍ପର୍କରେ ରହିଲା? ଯେ ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, ନୁହେଁ କି? ଫାଲ୍ଗୁନ ଚୈତ୍ର ଦୁଇ ମାସକୁ କେଉଁ ଋତୁ କହନ୍ତି? ବସନ୍ତ ଋତୁ କହନ୍ତି। ସେଇ ଋତୁ ଆସିଲେ ସମସ୍ତେ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି, ଭଲ ଲାଗେ, ଥଣ୍ଡା ଥଣ୍ଡା ପବନ ବହେ, ବାୟୁମଣ୍ଡଳ ଭଲ ରହିଥାଏ। ତେଣୁ ଆମେ ତା ଉକ୍ତିକୁ ବ୍ୟବହାର କଲେ। ତେଣୁ ତାକୁ ଆମେ କ'ଣ କଲେ? ଅନ୍ୟ କାହାର ଉକ୍ତିକୁ ବ୍ୟବହାର କଲେ। ତେଣୁ ଆମେ ସେଇଠି କ'ଣ ଲେଖିବା ପିଲେ? ଆମେ ସେଇଠି ଉଦ୍ଧୃତ ଚିହ୍ନକୁ ବ୍ୟବହାର କରିବା। ହେଲା, ବୁଝିପାରିଲ ନା ପିଲେ? ତାପରେ ଦେଖ ପିଲାମାନେ, ଅନୁଚ୍ଛେଦ ପ୍ରକରଣ। ତୁମେ ଜାଣିଛ, ତୁମର ପରୀକ୍ଷାରେ ପଡ଼ୁଛି, ଗୋଟେ ଅନୁଚ୍ଛେଦ ପଡ଼ୁଛି, ତା ଭିତରୁ କିଛି କୋଶ୍ଚିନ୍ ଦିଆହେଉଛି ଯେ ତୁମେ ଅନୁଚ୍ଛେଦଟିକୁ ପଢ଼ିକି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଅନୁଚ୍ଛେଦ କ'ଣ ପିଲେ? ଯେ କେତେ ଗୋଟି ବାକ୍ୟ ମିଶିକି, କେତେ ଗୁଡ଼ିଏ ବାକ୍ୟକୁ ଏକାଠି କରିକି ଆମେ ଗୋଟେ ଅନୁଚ୍ଛେଦ କରନ୍ତି, ଯେଉଁଟାକୁ ଆମେ ପାରାଗ୍ରାଫ କହୁଛେ, ନାଇଁ କି? ତ ଯେ ପ୍ରତ୍ୟେକ ସେଇ କ'ଣ ହେଉଛି ଯେ ପ୍ରତ୍ୟେକ ବାକ୍ୟ, ପ୍ରଥମ ବାକ୍ୟ ଦ୍ୱିତୀୟ ବାକ୍ୟ ସହିତ ତା'ର ସମ୍ପର୍କ ନିହାତି ଭାବରେ ରହିଛି, ନାଇଁ କି ପିଲାମାନେ? ତୁମେ ସାହିତ୍ୟ ବହିରେ ଦେଖିଥିବ କେତେ ଗୁଡ଼ିଏ ଅନୁଚ୍ଛେଦ ଅଛି। ତୁମେ ସେଟାକୁ ପଢ଼ିଲେ ତାପରେ କ'ଣ ହେବ, ତାପରେ କ'ଣ ହେବ, ଅଟୋମେଟିକ୍ ତୁମକୁ ଆସିଯାଉଥିବ ଯେ ପରସ୍ପର ବାକ୍ୟ ଗୁଡ଼ିକ ପରସ୍ପର ସହିତ ସମ୍ପର୍କ ରଖିଛନ୍ତି। ସମ୍ପର୍କ, ପ୍ରଥମ ବାକ୍ୟ ଦ୍ୱିତୀୟ ବାକ୍ୟ ସହିତ ସମ୍ପର୍କ, ପ୍ରଥମ ବାକ୍ୟର ଦ୍ୱିତୀୟ ବାକ୍ୟ ସହିତ ସମ୍ପର୍କ ରହିଛି ନା ନାହିଁ? ଯେମିତି ସାହିତ୍ୟ ବହି ପଢ଼ିଲେ ତୁମେ ଯେଉଁ ପାରାଗ୍ରାଫ ଦେଖୁଛ ପିଲେ, ତାକୁ ମଧ୍ୟ ଆମେ ଗୋଟେ ଗୋଟେ ଅନୁଚ୍ଛେଦ କହିପାରିବା ନା ନାହିଁ? ହେଲା, ତାହେଲେ ପିଲେ, ତୁମେ ତ ଆଜି ବାକ୍ୟ ବିଷୟରେ ଜାଣିଲ, ବାକ୍ୟ କାହାକୁ କୁହାଯାଏ, ବାକ୍ୟରେ ବ୍ୟବହାର କରୁଥିବା ପ୍ରତ୍ୟେକ ଚିହ୍ନ ବିଷୟରେ ତୁମର ଧାରଣା ହେଲା। ହେଲା, ଆଉ ତୁମେ କ'ଣ କରିବ? ଆଜି ଯାହା ଯାହା ପଢ଼େଇଲି, ତୁମେ ଭଲ ଭାବରେ ତାକୁ ଘରେ ଯାଇକି ମନେ ପକାଇବ। ସେଇଭଳିଆ ଉଦାହରଣ ତୁମେ ନିଜେ ନିଜେ ଲେଖିବାକୁ ଚେଷ୍ଟା କରିବ, ଆଉ ଅନୁଚ୍ଛେଦ କେମିତି ଲେଖା ହେଇଛି ତାକୁ ମଧ୍ୟ ଲକ୍ଷ୍ୟ କରିବ। ଆଉ କ'ଣ କରିବ? ତାକୁ ଭଲ ଭାବେ ଅଭ୍ୟାସ କରିବ। ନେକ୍ସଟ କ୍ଲାସ୍ରେ ଯେତେବେଳେ ମୁଁ ପଚାରିବି, ତୁମେ ମୋତେ ଉତ୍ତର ଦେବ। ହେଲା ପିଲାମାନେ? ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍ ଏଇଠି ରଖିବା ନା କ'ଣ କହୁଛ ପିଲେ? ଠିକ୍ ଅଛି, ଆଜିର କ୍ଲାସ୍ ଏଇଠି ଥାଉ। ଓକେ।